ଅଗରବତୀ ମେକିଂ ବ୍ୟବସାୟ ନିଶ୍ଚିତ ଭାବରେ ଗୋଟିଏ କ୍ଷୁଦ୍ର ସ୍କେଲ୍ ଇଣ୍ଡଷ୍ଟ୍ରି ଅଧୀନରେ ସବୁଠାରୁ ଲାଭଜନକ ବ୍ୟବସାୟ। ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱଳ୍ପ ଅର୍ଥ ବିନିଯୋଗ କରି ଏବଂ ସର୍ବନିମ୍ନ କଞ୍ଚାମାଲ ସହିତ ମଧ୍ୟ ଏହି ବ୍ୟବସାୟକୁ ଆରମ୍ଭ କରିପାରିବେ। ଅଗରବତୀ ସର୍ବଦା ଗୋଟିଏ ପବିତ୍ର ଦ୍ରବ୍ୟ ଭାବରେ ବିବେଚନା କରାଯାଏ, ଯାହା ପ୍ରାର୍ଥନା ଏବଂ ଉପାସନା ଭଳି ଧାର୍ମିକ କାର୍ଯ୍ୟରେ ସାହାଯ୍ୟ କରିଥାଏ ଏବଂ ଏହା ଧ୍ୟାନ, ଯୋଗ, ଆରାମଦାୟକ ଇତ୍ୟାଦି ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆପଣ କୌଣସି ବି ବିଜନେସ୍ କରନ୍ତୁ, ବିଜନେସ୍ କରିବାକୁ ହେଲେ ଆପଣ ସାଧାରଣତଃ ନିଶ୍ଚିନ୍ତ ଗୋଟିଏ ବିଜନେସ୍ ପ୍ଲାନ୍ କରି ରଖିଥିବେ। ଆମେ କେଉଁଠାରେ ବିଜନେସ୍ କରୁଛେ, କେଉଁ ପରିବେଶରେ କରୁଛେ, ଆମର ମୋଟ ବଜେଟ୍ କେତେ, ଆମେ କେଉଁ କାର୍ଯ୍ୟ କରୁଛେ, ଆମର କ୍ରୟର ଉପକରଣ କ'ଣ କ'ଣ ଅଛି, ଯନ୍ତ୍ରପାତିର ବିବରଣୀ, କଞ୍ଚାମାଲ କେଉଁଠାରୁ ଆଣିବେ, ଆମ କମ୍ପାନୀରେ କେତେଜଣ କର୍ମଚାରୀ ଅଛନ୍ତି ଏବଂ ତା'ର ମାର୍କେଟିଂ ଆମେ କେମିତି କରିବା, ତା'ର ବିଜ୍ଞାପନ ଆମେ କେମିତି କରିବା, ଲୋନ୍ କେଉଁଠାରୁ ଆଣିବା, କ୍ରେଡ଼ିଟ୍ ରିପୋର୍ଟ ଆମେ କିଭଳି ଭାବରେ ପ୍ରସ୍ତୁତ କରିବା, ଆପଣ ବ୍ୟବସାୟ କେଉଁଠାରେ କରୁଛନ୍ତି ଏବଂ କେତେ ଟଙ୍କା ବିନିଯୋଗ କରୁଛନ୍ତି, ଆପଣ କେଉଁଠାରେ ବିଜନେସ୍ ଆରମ୍ଭ କରିଛନ୍ତି ଇତ୍ୟାଦି ବିବରଣୀ ପ୍ରସ୍ତୁତ କରିବା। ଆପଣ କୌଣସି ବି ବିଜନେସ୍ କରନ୍ତୁ, ବିଜନେସ୍ କଲା ମାତ୍ରେ ଆପଣ କମ୍ପାନୀ ରେଜିଷ୍ଟର୍ଡ଼ ନିହାତି କରିବା ଆବଶ୍ୟକ। ଚାଲନ୍ତୁ ଆମେ ଜାଣିବା କମ୍ପାନୀକୁ ଆମେ କିଭଳି ଭାବରେ ରେଜିଷ୍ଟର୍ କରିବା। ଅଗରବତୀ ବ୍ୟବସାୟ ଆଇନଗତ କରିବା ପାଇଁ ବ୍ୟବସାୟ ମାଲିକ ନିଜର ବ୍ୟବସାୟକୁ ଏକ କମ୍ପାନୀ ଫର୍ମ କିମ୍ବା ଉତ୍ପାଦନ ୟୁନିଟ୍ ଭାବରେ ପଞ୍ଜୀକରଣ କରିବା ଆବଶ୍ୟକ କରନ୍ତି। ବ୍ୟବସାୟ ମାଲିକ ତାଙ୍କର ବ୍ୟବସାୟ ଗଠନ ନିର୍ଣ୍ଣୟ କରିବା ଆବଶ୍ୟକ କରନ୍ତି, ଯେଉଁଠାରେ ଅଗରବତୀ ବ୍ୟବସାୟ କାର୍ଯ୍ୟ କରିବେ। ଅଗରବତୀ ମେକିଂ ବ୍ୟବସାୟ କମ୍ପାନୀ ଅଧୀନରେ ଧାରା 609 ଅନୁଯାୟୀ ରେଜିଷ୍ଟର୍ଡ଼ କରିବା ଆବଶ୍ୟକ। ଆପଣ ପ୍ରାଇଭେଟ୍ ଲିମିଟେଡ଼୍ କମ୍ପାନୀ କରିବେ କି ପବ୍ଲିକ୍ ଲିମିଟେଡ଼୍ କମ୍ପାନୀ କରିବେ, sole proprietorship, partnership firm, limited liability partnership ଇତ୍ୟାଦିରେ ଆପଣ ରେଜିଷ୍ଟର୍ଡ଼ କରିପାରିବେ। କମ୍ପାନୀକୁ ରେଜିଷ୍ଟର୍ଡ଼ କରିସାରିଲା ପରେ ଆମକୁ ଅଗରବତୀ ବିଜନେସ୍ କରିବାକୁ ହେଲେ କିଛି ଲାଇସେନ୍ସର ଆବଶ୍ୟକତା ହୋଇଥାଏ। ଚାଲନ୍ତୁ ଆମେ ଜାଣିବା ଯେ କ'ଣ କ'ଣ ଲାଇସେନ୍ସର ଆମକୁ ଆବଶ୍ୟକତା ହୋଇଥାଏ। କମ୍ପାନୀ ରେଜିଷ୍ଟ୍ରେସନ୍। ଅଗରବତୀ ବ୍ୟବସାୟ ଆରମ୍ଭ କରିବାର ମୁଖ୍ୟ ପଦକ୍ଷେପ ହେଉଛି ଆର୍ ଓ ସି ଅଧୀନରେ ଏକ କମ୍ପାନୀ ପଞ୍ଜୀକୃତ ହେବା। ତାପରେ ହେଉଛି ଇପିଏଫ୍ ପଞ୍ଜୀକରଣ। ଯଦି ଆପଣ କୌଣସି ଫାର୍ମ, କମ୍ପାନୀ କିମ୍ବା ଉତ୍ପାଦନର ୟୁନିଟ୍ କରୁଛନ୍ତି ଏବଂ ଆପଣ କମ୍ପାନୀରେ 20 ଜଣରୁ ଅଧିକ କର୍ମଚାରୀ ଅଛନ୍ତି, ତେବେ ଆପଣଙ୍କୁ ଇପିଏଫ୍ ପଞ୍ଜୀକରଣର ଆବଶ୍ୟକତା ହୋଇଥାଏ। ତାପରେ ଆପଣଙ୍କୁ ଇଏସ୍ଆଇ ରେଜିଷ୍ଟ୍ରେସନର ଆବଶ୍ୟକତା ହୋଇଥାଏ। ଇଏସ୍ଆଇର ଫୁଲ୍ ଫର୍ମ ହେଉଛି ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ। ଆପଣ ଯଦି କୌଣସି ଗୋଟିଏ କମ୍ପାନୀ କରିଛନ୍ତି, ଆପଣଙ୍କ କମ୍ପାନୀରେ ଯଦି 10 ଜଣରୁ ଅଧିକ କର୍ମଚାରୀ କାମ କରୁଛନ୍ତି, ତେବେ ଆପଣଙ୍କୁ ସେମାନଙ୍କର ବୀମା କରିବାକୁ ପଡ଼ିଥାଏ। ତାପରେ ହେଉଛି ଫ୍ୟାକ୍ଟ୍ରି ଲାଇସେନ୍ସ। ଯଦି ଆପଣ ଏକ ବୃହତ ଆକାର ବା ବଡ଼ ଆକାରରେ ଗୋଟିଏ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫ୍ୟାକ୍ଟ୍ରି ଲାଇସେନ୍ସର ଆବଶ୍ୟକତା ଏବଂ ଏନ୍ଓସିର ଆବଶ୍ୟକତା ହୋଇଥାଏ। ଯଦି ଆପଣ ଗାଁରେ ଗୋଟେ ଛୋଟ ବିଜନେସ୍ କରୁଛନ୍ତି, ତେବେ ଆପଣ ଆପଣଙ୍କ ପଞ୍ଚାୟତରୁ ଗୋଟେ ଏନ୍ଓସି ଆଣି ମଧ୍ୟ ବିଜନେସକୁ ଷ୍ଟାର୍ଟ କରିପାରିବେ। ଜିଏସ୍ଟି। ପ୍ରତ୍ୟେକ ବ୍ୟବସାୟ ଧାରକଙ୍କ ପାଇଁ ଏହା ଏକ ବାଧ୍ୟତାମୂଳକ ପଞ୍ଜୀକରଣ, ଯେହେତୁ ସାମଗ୍ରୀ ଏବଂ ସେବା ପାଇଁ ଜିଏସ୍ଟି ନମ୍ବର ପାଇବା ବାଧ୍ୟତାମୂଳକ ଅଟେ। ପ୍ରଦୂଷଣ ସାର୍ଟିଫିକେଟ୍ ଏବଂ ପଲ୍ୟୁସନ୍ ସାର୍ଟିଫିକେଟ୍। ଏହା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ରୁ ପ୍ରାପ୍ତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ଅଟେ, ଯେହେତୁ ଏହା ସାଇଟ୍ ସର୍ଭେ କରେ ଏବଂ ଯଦି ନିଶ୍ଚିନ୍ତ ହୁଏ, ବ୍ୟବସାୟ ଆରମ୍ଭ କରିବାକୁ ସିଏ ଲାଇସେନ୍ସ ପ୍ରଦାନ କରିଥାଏ। ଏସ୍ଏସ୍ଆଇ ରେଜିଷ୍ଟ୍ରେସନ୍। ଫାର୍ମ କିମ୍ବା ଉତ୍ପାଦନ ୟୁନିଟ୍ ଏସ୍ଏସ୍ଆଇ ଅଧୀନରେ ନଥିଲେ ମଧ୍ୟ ଛୋଟ ସ୍କେଲ୍ ଇଣ୍ଡଷ୍ଟ୍ରି ରେଜିଷ୍ଟର୍ଡ଼ ହୋଇପାରିବେ। ଏବଂ ଟ୍ରେଡ଼୍ ଲାଇସେନ୍ସ। ଭାରତର ଯେକୌଣସି ପ୍ରକାର ବାଣିଜ୍ୟ କରିବାକୁ ବ୍ୟବସାୟ ମାଲିକ କିମ୍ବା ବ୍ୟବସାୟୀମାନେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଠାରୁ ଟ୍ରେଡ଼୍ ଲାଇସେନ୍ସ ପାଇବା ଆବଶ୍ୟକ। ବାଣିଜ୍ୟ ଲାଇସେନ୍ସ ପଞ୍ଜୀକରଣ ଏବଂ ଏହାର ଭାଲିଡ଼ିଟି ରହିଥାଏ। ଯଦି ଆପଣ ଗୋଟିଏ ଟ୍ରେଡ଼ମାର୍କ ସାର୍ଟିଫିକେଟ୍ ନେଇଛନ୍ତି, ତେବେ ଆପଣଙ୍କ ପ୍ରଡ଼କ୍ଟକୁ କେହି କପି କରି ବିକିପାରିବେ ନାହିଁ। ଚାଲନ୍ତୁ ଆମେ ଜାଣିବା ଏଥିରେ ଆମେ କେତେ ଟଙ୍କା ଖର୍ଚ୍ଚ କରିବାକୁ ଆମକୁ ପଡ଼ିବ। ଆପଣ ସ୍ୱଳ୍ପ ଅର୍ଥ ବିନିଯୋଗ କରି ମଧ୍ୟ ବିଜନେସଟିକୁ ଆରମ୍ଭ କରିପାରିବେ। ଆପଣ 30,000 ଟଙ୍କାରୁ 3 ଲକ୍ଷ ଟଙ୍କା ଯଦି ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ତେବେ ଆପଣ ଏହି ବିଜନେସଟିକୁ କରିପାରିବେ। ଏହି ବିଜନେସ୍ କରିବା ପାଇଁ ଆପଣଙ୍କ ପାଖରେ କିଛି ଶ୍ରମିକ ଥିବା ଆବଶ୍ୟକ। ଆପଣ ସାଧାରଣତଃ 3ରୁ 10ଟି ଶ୍ରମିକ ନେଇ ମଧ୍ୟ ଏହି ବିଜନେସଟିକୁ ଆରମ୍ଭ କରିପାରିବେ। ଯଦି ଆପଣ ଏହି ବିଜନେସଟିକୁ ଟିକିଏ ବଡ଼ ଆକାରରେ କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ production manager, skill labour, delivery boy, accountant, clerk ଇତ୍ୟାଦିର ଆବଶ୍ୟକତା ହୋଇଥାଏ। ଯନ୍ତ୍ରପାତି ଉପକରଣ ଆମେ କେଉଁଠାରୁ କିଣିବା? ବ୍ୟବସାୟିକ ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ୟବହୃତ ଯନ୍ତ୍ରର ହାରାହାରିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ। ଯଦି ଆପଣ ବିଜନେସଟିକୁ ଟିକେ ଛୋଟ ଆକାରରେ କରୁଛନ୍ତି, ତେବେ ଆପଣ ଆପଣଙ୍କ ଘରେ ବିଜନେସଟିକୁ କରିପାରିବେ। କିନ୍ତୁ ଆପଣ ଯଦି ଟିକେ ବଡ଼ ଆକାରରେ କରୁଛନ୍ତି, ତେବେ ଯନ୍ତ୍ରପାତି ତୁଳନାତ୍ମକ ଭାବରେ ବଡ଼ ଏବଂ ପ୍ରଶସ୍ତ ସ୍ଥାନ କିମ୍ବା କାରଖାନାର ସେଟ୍ ରଖିବା ଆବଶ୍ୟକ। ଆପତ୍ତି କିମ୍ବା ଅଭିଯୋଗକୁ ଏଡ଼ାଇ ରଖିବା ପାଇଁ ଯନ୍ତ୍ରପାତି କିମ୍ବା ଯନ୍ତ୍ରପାତିକୁ ଆବାସିକ ସ୍ଥାନରୁ ଦୂରେଇ ରଖିବା ଆବଶ୍ୟକ। ଚାଲନ୍ତୁ ଆମେ ଜାଣିବା ଅଗରବତୀ ତିଆରି ପାଇଁ ଆମକୁ ବ୍ୟବହୃତ ହେଉଥିବା କଞ୍ଚାମାଲ ଗୁଡ଼ିକକୁ। ଅଗରବତୀ ତିଆରି ବ୍ୟବହୃତ କଞ୍ଚାମାଲ। ବହୁ ଅଗରବତୀ ଉତ୍ପାଦନ ୟୁନିଟ୍ ଅଛି। କଞ୍ଚାମାଲ ଯୋଗାଣକାରୀ ଏବଂ ହୋଲସେଲ୍ ବଜାର ସହିତ ଏହା ଉପଲବ୍ଧ। ଧୂପକାଠି ତିଆରି ପାଇଁ ବ୍ୟବହୃତ କଞ୍ଚାମାଲର ତାଲିକା ଚାଲନ୍ତୁ ମୁଁ ଆପଣଙ୍କୁ ଦେବି। Bamboo stick, aromatic chemical, external oil, perfume, packing material, packing pouch, premix powder। ଅଗରବତୀକି ଆମେ କେଉଁଠାରେ ବିକିବା, ଚାଲନ୍ତୁ ଜାଣିବା। ଅଗରବତୀ ବିକିବା ପାଇଁ ସର୍ବୋତ୍ତମ ସ୍ଥାନ ହେଉଛି ଗୋଟିଏ ପବିତ୍ର ସ୍ଥାନ, ମନ୍ଦିର, ଚର୍ଚ୍ଚ ଏବଂ ବଜାର ସହିତ ସ୍ଥାନୀୟ ବଜାର, ଗ୍ରୋସରୀ ଷ୍ଟୋର, ଖୁଚୁରା ଦୋକାନ, ହୋଲସେଲ୍ ଦୋକାନ ଇତ୍ୟାଦି। ବ୍ୟବସାୟ ମାଲିକମାନେ ବିଭିନ୍ନ ଇ କମର୍ସ ପ୍ଲାଟଫର୍ମରେ ଏବଂ ୱେବସାଇଟ୍ରେ ଅନଲାଇନରେ ମଧ୍ୟ ଅଗରବତୀକୁ ବିକ୍ରି କରିପାରିବେ। ଆମେ ଆପଣଙ୍କୁ ଅଗରବତୀ ବିଷୟରେ ସବୁ ଡିଟେଲ୍ସ ଦେଇଦେଇଛୁ ଏବଂ ଆପଣ ଯଦି ଅଗରବତୀ ବିଜନେସ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।